ବଞ୍ଚିଛି ମାନବିକତା। ଜଣେ ଦମ୍ପତି ଗରିବଙ୍କୁ ଦେଉଛନ୍ତି ଏକ ଟଙ୍କିଆ ମିଲ। ଆଜ୍ଞା ହଁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତାମିଲନାଡ଼ୁରେ। ତାମିଲନାଡ଼ୁର ଇରୋଡ୍ ସ୍ଥିତ ସରକାରୀ ଜିଲ୍ଲା ହେଡ୍କ୍ୱାର୍ଟର୍ସ ହସ୍ପିଟାଲରେ ଏହି ସେବା ସେମାନେ ଜାରି ରଖିଛନ୍ତି। ଗରିବ ଓ ବଞ୍ଚିତ ରୋଗୀଙ୍କ ଦେଖାଶୁଣା କରିବାକୁ, ସେମାନଙ୍କ ସାଙ୍ଗରେ ରହୁଥିବା ପରିଜନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏକ ମେସ୍ ଖୋଲିଛନ୍ତି ଏହି ଦମ୍ପତି। ଏମ୍ଭି ହୋମ୍ଲି ଫୁଡ୍ ନାମକ ମେସ୍ରେ ଗତ 15 ବର୍ଷ ଧରି ଭେଙ୍କଟରମଣ ଓ ରାଜଲକ୍ଷ୍ମୀ ଗରିବଙ୍କୁ ଏକ ଟଙ୍କିଆ ମିଲ୍ ପ୍ରଦାନ କରୁଛନ୍ତି। ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗରିବ ରୋଗୀଙ୍କ ପରିଜନଙ୍କୁ ତାଙ୍କ ମେସ୍ 1 ଟଙ୍କା ଲେଖାଏଁ 3 ଓଳି ମିଲ୍ ପ୍ରଦାନ କରୁଛନ୍ତି। ହସ୍ପିଟାଲରେ ରୋଗୀଙ୍କୁ ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କ ଦେଖାଶୁଣା ପାଇଁ ସାଙ୍ଗରେ ରହୁଥିବା ପରିଜନଙ୍କୁ ବାହାରେ ଖାଦ୍ୟ ଖାଇବାକୁ ଦିନକୁ ଅତି କମ୍ରେ 150 ଟଙ୍କା ଦେବାକୁ ପଡ଼ୁଛି। ଏମାନଙ୍କ ସମସ୍ୟା ଓ ସଂଘର୍ଷ ଦେଖିବା ପରେ ଭେଙ୍କଟରମଣ ହସ୍ପିଟାଲ ପାଖରେ ଏକ ମେସ୍ ଖୋଲିବାକୁ ଚିନ୍ତା କଲେ। ଏହି ଦମ୍ପତି 1 ଟଙ୍କାରେ ପୁରା ମିଲ୍ ପ୍ରଦାନ କରୁଛନ୍ତି। 1 ଟଙ୍କାରେ ସକାଳ ଓ ସନ୍ଧ୍ୟାରେ ଜଳଖିଆ ମଧ୍ୟ ଦେଉଛନ୍ତି। ପ୍ରତିଦିନ ପ୍ରାୟ 100 ଲୋକଙ୍କୁ ସେମାନେ ଖାଦ୍ୟ ଯୋଗାଉଛନ୍ତି। କେବଳ ସେତିକି ନୁହେଁ, 20% ରିହାତିରେ ସେମାନେ ଦିବ୍ୟାଙ୍ଗ ଲୋକଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ଏହି ଦମ୍ପତି କହିଛନ୍ତି, କର୍ମଚାରୀଙ୍କ ପାରିଶ୍ରମିକ ଓ ମୂଲ୍ୟ ବୃଦ୍ଧି ଯୋଗୁଁ ଆମେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛୁ। ତଥାପି କୌଣସି ବାଧାବିଘ୍ନ ବିନା ଗରିବଙ୍କୁ ଖାଦ୍ୟ ସେବା ଯୋଗାଇ ପାରୁଛୁ, ଆଉ ଏଥିପାଇଁ ବେଳେବେଳେ କିଛି ପଦାନ୍ୟ ବ୍ୟକ୍ତି ଆମକୁ ଆର୍ଥିକ ସାହାଯ୍ୟ କରୁଛନ୍ତି। 2007ରେ ଏକ ଘଟଣା ଆମକୁ ଏହି ନିଷ୍ପତ୍ତି ପାଇଁ ପ୍ରେରଣା ଦେଇଥିଲା। ଜଣେ ବୃଦ୍ଧ ମହିଳା ତାଙ୍କ ଅସୁସ୍ଥ ସ୍ୱାମୀଙ୍କ ପାଇଁ ଜଳଖିଆ କିଣିବାକୁ ଆମ ମେସ୍କୁ ଆସିଥିଲେ। 10 ଟଙ୍କାରେ 3ଟି ଦୋସା ବହୁତ ମହଙ୍ଗା ହେଉଛି, ସେ ଏହାକୁ କିଣିପାରିବେ ନାହିଁ ବୋଲି କହିଥିଲେ। ଏହାପରେ ଆମେ 10 ଟଙ୍କାରେ 2 ଜଣଙ୍କ ପାଇଁ 6ଟି ଦୋସା ଦେଲୁ। ସେହିଦିନଠୁ ସରକାରୀ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ପରିଜନଙ୍କୁ ଆମେ ମିଲ୍ ଓ ଟିଫିନ୍ ମାତ୍ର 1 ଟଙ୍କାରେ ପ୍ରଦାନ କରୁଛୁ। ଏହି ପ୍ରୟାସ ଲାଗି ଉଭୟଙ୍କୁ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।